I'm
ଏଇଟା ଆମେ ପହଞ୍ଚିଗଲୁନ ଗାଁର ମଝିକେ ଆରୁ ବହୁତ ବଢ଼ିଆ ଲାଗୁଛେ ଆମର ନଗର କୀର୍ତ୍ତନଟା ତାପରେ କଳସ ଯାତ୍ରା ବି ବହୁତ ବଢ଼ିଆ ଲାଗ୍ଲା ମୁଇଁ ତ କେବେ ଏନ୍ତା ବୁଲି ନେଇଥିଲି ଫାର୍ଷ୍ଟ ଟାଇମ୍ ଏଇଟା ବୁଲିଛେ ନାନୀ ଘରେ ଆଉ ଏଇଟା ଆମେ ଶୁଭମ୍ ଏଟା ମୋର ସାଙ୍ଗେ ଆସୁଛେ ତାପରେ ସେ ପଚାରିଛି ସିଦ୍ଧି ଆଉ ସମୃଦ୍ଧି ଆସୁଛନ୍ ଆମେ ବି ଚାରିଜଣ ବହୁତ ମଜା କରିକିରି ଆସିଛୁ ଆଉ ଏଇଟା ପହଞ୍ଚିଗଲେ ନା ମନ୍ଦିର ପାକେ ପୁରା ଦେଖୁନ୍ ଆମେ ନିକେ ବହୁତ ଦୂର ଯାଇଥିଲୁ କଳସବୁଡ଼ି ଆଉ ବଢ଼ିଆ ଲାଗ୍ଲା ମଜା ବି ଲାଗ୍ଲା ଆଉ କୀର୍ତ୍ତନଟା ବି ନିକେ ମସ୍ତ ହଉଥିଲା ଆଉ ଏଇଟା ମୋ ନାନୀ ଘରେ ସମସ୍ତେ ତାଙ୍କର ବାଟେ ଠିଆ ହେଇଛନ୍ ଆରୁ ଦେଖୁନ୍ ଏଇଟା ପୁରା ମନ୍ଦିର ଭିତରକେ ପହଞ୍ଚିଗଲେ ନ କଳସୀ ମାନେ ଇହାଦେ ବେଢ଼ା ବୁଲୁଛନ୍ ତାପରେ କଳସୀ ମାନେ ଥିବେ ପ୍ରାୟ ନିକେ ଏକାଦଶୀ ଯେନ୍ କରିଥିଲେ ବ୍ରତୀ ମାନେ ଷାଠିଏଟା ଉପରେ ହେଇଯିବେ କେସି ଆଉ ଦେଖୁନ୍ କେତେ କେତେ ପୁରା ସୁନ୍ଦର ମାନେ ଦିଶୁଛେ ତାଙ୍କର ଶାଢ଼ୀ ମାନେ ସମ୍ବଲପୁରୀ ଶାଢ଼ୀ ମାନେ ଆଉ ସେ ଶାଢ଼ୀରେ କିନି ମସ୍ତ ଦିଶୁଛନ୍ ବି ସମସ୍ତେ ଆଉ ଗୋଟେ ଜିନିଷଟେ ମୁଇଁ ଦେଖେଇ ଦଉଛେ ଦେଖୁନ୍ ମାମା କେତେ ଦୁର୍ବଳ ଅଛନ୍ ହେଲେ ବି ସେ ଏକାଦଶୀ କରଛନ୍ ଆର୍ ଏତ୍କି ଭକ୍ତି ଅଛି ଯେ ବିଜେଡ଼ି ହେତ୍କି ଦୂର ପୁରା ଚାଲିଛନ୍ ଆରୁ ହେତ୍କି ଦୂର ଚାଲି ଚାଲି ବି ଆସିଛନ୍ ଏଇଟା ଆସିଗଲେ ନା ମୋର ମାଇର ମା ଘରେ ଯେ ରେଡ୍ ଆଉ ବ୍ଲାକ୍ ପିନ୍ଧିଛନ୍।